ଆମେ ଗୋଟେ ରାଜନୈତିକ ଦଳ, ଦେଶର ପରିସ୍ଥିତିକୁ ଆମେ ଜନସାଧାରଣଙ୍କ ଆଗରେ ସୂଚାଇ ଦେବା ପାଇଁ ଚାହୁଁ। ଇଏ ଗୋଟେ କାର୍ଯ୍ୟକ୍ରମ। ତା ଭିତରେ ଦରଦାମ ଯେପରି ଅହେତୁକ ହିସାବରେ ବଢ଼ିଛି, କଞ୍ଜ୍ୟୁମର ଯେପରି ହଇରାଣ ହରକତ ହେଉଛନ୍ତି, ରାଜନୈତିକ ଦଳ ହିସାବରେ ଏଇଟା ଅସ୍ୱାଭାବିକ ଭାବରେ ଦର ବଢ଼ିଛି, ସେ କଥାଟି ଆମେ ସାଧାରଣ ଲୋକଙ୍କୁ ସଚେତନ କରୁଛୁ। ସେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଯାହା ଚାହୁଁଛନ୍ତି ସେ କହୁଛନ୍ତି। କି ବର୍ତ୍ତମାନ ଦେଶରେ ଗୋଟେ ପ୍ରତିଶ୍ରୁତି ଏବଂ ପ୍ରଚାରର ସରକାର ଚାଲିଛି, ଓଡ଼ିଶାରେ ମଧ୍ୟ ଅନୁରୂପ ଅବସ୍ଥା କହୁଛନ୍ତି। ଆଉ 6 ବର୍ଷ ହେଲା ଲୋକେ ଶୁଣୁଛନ୍ତି, ମୁଁ କ'ଣ କରିବି? ମିଥ୍ୟା କଥା, ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଚାର ଚାଲିଛି ଦେଶରେ।